ଆରେ, କାହିଁ ତା ପଛରେ ଲାଗିଛ କହିଲ? ସେ ସେୟା କରୁନା, ତାକୁ ଯାହା ଭଲ ଲାଗୁଛି। କାହିଁ ତା ପଛରେ ଲାଗିଛ? ଏମିତିରେ ବି ସେ ଆମଠୁ ବହୁତ ଚାଲାକ, ବୁଝିଲ? ହେଲେ ସୁମନ, ତୁ ନିଜେ ଟିକେ ଚିନ୍ତା କର। ଜଣେ ସରକାରୀ ଚାକିରିଆଣୀ ନିଜେ ହାତରେ ଦେଉଛି, ଏଇଟା କ'ଣ ଛୋଟ କଥା? ତୁ ନିଜେ ଦେଖ ନା, ତୁ ନିଜେ ଗୋଟେ କଥା ଭାବ। ତୁ ନିଜେ ଭଲସେ ପାଠ ପଢ଼ିଛୁ ବୋଲି, ଗ୍ରାଜୁଏଟ୍ ହେଇଛୁ ବୋଲି ଚାକିରି ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କହିଲୁ? କିଛି ଗ୍ୟାରେଣ୍ଟି ଅଛି କି? ଆମ ଗାଁର ଅଧେ ଲୋକ ଯିଏ ଦାଦନ କରୁଛନ୍ତି, ଯେଉଁମାନେ ଗ୍ରାଜୁଏଟ୍, ଅତି କମ୍ ସେ କମ୍ +2 ପାସ୍ ଆଉଟ୍, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ସବୁଠି ଯାଇକି ଦାଦନ କରୁଛନ୍ତି। ଆରେ, ତୁ ନିଜେ ଦେଖ ନା, ତୁ ବି ବର୍ଷେ ହେଲାଣି ଗ୍ରାଜୁଏଟ୍ ପାସ୍ କରିକି ନିଜେ ଚାକିରି ପାଇଁ ଆପ୍ଲାଏ କରୁଛୁ। ମିଳୁଛି କି? ମିଳୁନି ନା? ଆରେ, ଲୋକ ଏମବିଏ, ଏମସିଏ, ଇଞ୍ଜିନିୟରିଂ କରିକି କ୍ଲର୍କ, ପିଅନ ପାଇଁ ପୋଷ୍ଟ ପକାଉଛନ୍ତି, ସେଇଟା ବି ସବୁ ସହଜରେ ମିଳୁନି। ଚାକିରି ଗୋଟେ, ଗଭର୍ଣ୍ଣମେଣ୍ଟ ଚାକିରି ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ ଭଳି। ସମସ୍ତଙ୍କୁ ସେଇଟା ମା ମିଳେନି। ତୁ ନିଜେ ଭାବ, ଆମେ କହୁଛୁ ବୋଲି ନୁହେଁ, ତୁ ନିଜେ ଚିନ୍ତା କର। ଆମେ ଏଇଥିପାଇଁ କହୁଛୁ ଯେ ତୋ ବାହାଘରର ଯେଉଁ ଯୌତୁକ ପାଇଁ ଖର୍ଚ୍ଚ କମିଯିବ ବୋଲି। ତୁ ନିଜେ ଭାବ, ଦେଖ, ଗୋଟେ ମୌକା ମିଳିଛି, ସେ ମୌକାର ଫାଇଦା ଉଠା, ବୁଝିଲୁ? ସେତେବେଳେ ମୁଁ ନଥିବି କହିବାକୁ। ଚାନ୍ସ ଯାଇ ତୋ ହାତରୁ, ତାପରେ ତୁ ଯାହା କରିବୁ।